ଆଜ୍ଞା ନମସ୍କାର। ହଁ ହଁ ହେଲା ହେଲା। ଆରେ ଗକୁଳି ତୁ ଇଆଡ଼େ କେମିତି ଆସିଲୁ? ହଁ ସାର୍ ମୁଁ କିଛି ଜାଣିବାର ଥିଲା। ହଁ କ'ଣ କହ, ଯାହା ପଚାରିବୁ କହିବି କହ। ସାର୍ ରଚନା କ'ଣ? କାଲି ଆମ ସ୍କୁଲରେ ଦିଆଯାଇଛି ରଚନା ଲେଖିବାକୁ। କ'ଣ ଏ ରଚନା କ'ଣ ମୋତେ ଟିକେ କୁହନ୍ତୁ। ଆରେ ରଚନା କ'ଣ ଜାଣିନୁ? ଏ ଆମ ସିଦ୍ଧାନ୍ତ ରଚନା ତ? ନାଇଁ ନାଇଁ ତାହା ନାହିଁ। ତୁ ଯାହା ବିଷୟରେ ଜାଣିଛୁ ତାହା ଲେଖିବାଟା ହେଲା ରଚନା। ଆଚ୍ଛା, ଏ ଯେଉଁ ରଚନା ବିଷୟରେ ଲେଖିବାର ଅଛି, ସେ ଗୋଟେ ବଙ୍ଗାଳୀ ଝିଅ, ସେ ଗୋଟେ ଓଡ଼ିଆ ହିରୋଇନ୍, ସେ ବହୁତ ସିନେମା କରିଥିଲା, ଏଇଆ ନା? ଆରେ ମୁଁ କ'ଣ କହୁଛି ତୁ କ'ଣ ବୁଝୁଛୁ? ଗୋଟେ ଚାପଡ଼ା ପକେଇବି ଯେ 2 କିଲୋମିଟର ପଛକୁ ପଳେଇବୁ। ହଉ ପଛକୁ ପରେ ଯିବି, ମୋତେ କୁହନ୍ତୁ ତା ବିଷୟରେ ଟିକେ। ଆଚ୍ଛା ଆଚ୍ଛା ମୁଁ କହୁଛି। ଗୋଟିଏ ବିଷୟ ଲେଖିବାକୁ ରଚନା କୁହାଯାଏ। ଆଚ୍ଛା, ବିଷ ମାନେ ଏ ଯେଉଁ ଗ୍ୟାମାକ୍ସିନ୍, ଏ ଯେଉଁ ଆମର ନାଫଥଲିନ୍, ଏ ଯେଉଁ ଆମର ଏଣ୍ଡ୍ରିନ୍ ମିଳୁଛି ଏଗୁଡ଼ାକ ତ? ଆରେ ସେଗୁଡ଼ାକ ବିଷ, ମୁଁ ବିଷୟ ବିଷୟରେ କହୁଛି। ଆଚ୍ଛା ଆଚ୍ଛା ହଁ ହଁ କୁହନ୍ତୁ। ରଚନା ମାନେ ମନେକର ବର୍ଷା ଋତୁ ବିଷୟରେ ଆମେ ଲେଖିବା। ପ୍ରଥମେ ଲେଖିବା ଉପକ୍ରମ। ରଚନା ତ କହୁଥିଲେ, ଏବେ କ'ଣ ଉପକ୍ରମ କହୁଛନ୍ତି? ଆରେ ବର୍ଷା ଋତୁ ବିଷୟରେ 4 ଧାଡ଼ି ଲେଖିବୁ, ତାପରେ ଆଇଲା ବର୍ଣ୍ଣନା। ଆଚ୍ଛା, ବର୍ଣ୍ଣନା ପରେ ସାର୍ଣ୍ଣନା। ଆରେ ବର୍ଣ୍ଣନା ସାର୍ଣ୍ଣନା ନୁହେଁ, ବର୍ଣ୍ଣନା। ଆରେ ଏ କ'ଣ ସାର୍, ପ୍ରଥମେ କହିଲେ ରଚନା, ଏବେ କହୁଛନ୍ତି ବର୍ଣ୍ଣନା, ତାପରେ କହିବେ ସୁନନା, ତା କହିବେ ଅପର୍ଣ୍ଣା। ମୁଁ ରଚନା ବିଷୟରେ ପଚାରିଲେ ଆପଣ ଏତେ ଗୁଡ଼ିଏ ନାଁ କହୁଛନ୍ତି। କେଉଁଠୁ ଗୋଟେ କୋଳାଙ୍ଗାର ମୋତେ ମିଳିଯାଇଛି।